ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ରଥଯାତ୍ରା। ତ ରଥଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ରଥଯାତ୍ରାର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ତ ଫ୍ରେଣ୍ଡସ୍, ଆମର ଲୋକାଲ ଟାଉନ୍ ରାଇରଙ୍ଗପୁର, ତ ଆମର ରାଇରଙ୍ଗପୁରରେ ଦେଖନ୍ତୁ ରଥଯାତ୍ରା କେମିତି ଆମେ ପାଳନ କରୁଛୁ। ଆପଣମାନେ ବି ସମସ୍ତେ ଚାଲନ୍ତୁ ଆମ ସହିତ, ଦେଖନ୍ତୁ ଆଜି ବଡ଼ଦାଣ୍ଡରେ କେତେ ଭିଡ଼ ହେଇଛି। ଫ୍ରେଣ୍ଡସ୍, ବହୁତ ଦିନ ପରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ସହିତ ମିଶିବା ପାଇଁ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଠାକୁରଙ୍କର ଦର୍ଶନ କରିବା। ଆଉ ଏ ଆମର ଯେଉଁ ଠାକୁର ଜଗତର ନାଥ ଜଗନ୍ନାଥ, ଆଜି ତାଙ୍କର ପବିତ୍ର ରଥଯାତ୍ରା। ତ ଚାଲନ୍ତୁ ଫ୍ରେଣ୍ଡସ୍, ସମସ୍ତେ ଆମେ ଆଜି ରଥ ଟାଣିବା। ଆମର ଏଠି ଦୁଇ ଦିନ ରଥ ଟଣା ହୁଏ। ପ୍ରଥମ ଦିନରେ ପୁଅମାନେ ରଥ ଟାଣନ୍ତି, ସେକେଣ୍ଡ ଦିନରେ ଝିଅମାନେ ମହିଳାମାନେ ରଥ ଟାଣନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟିକୁ ବହୁତ ଏନ୍ଜୟ କରନ୍ତୁ। ଆପଣ ସମସ୍ତଙ୍କୁ ପୁଣି ଥରେ ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରାପ୍ତି ହେଉ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ।
Bokak mau ngasih aja tuh. Hah? Bokak. Jadi ucik. Jangan terlalu. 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 Jangan terlalu.